ଭୃଗୁବକ୍ସି ପାତ୍ର ନିର୍ବାଚନରେ ଲଢ଼ିବାକୁ ଆଶାଇଥିଲେ କାହିଁକି ନା ପୂର୍ବରୁ ସେ ସାଧାରଣ ସମ୍ପାଦକ ଥିଲେ ରାଜ୍ୟ ପଦାଧିକାରୀରେ ଏବଂ ଯେତେବେଳେ ରାଜ୍ୟ ନୂଆ ରାଜ୍ୟ ସଭାପତି ହେଲେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ ତାପରେ ଯେତେବେଳେ ନୂଆ ପଦାଧିକାରୀ ଗଠନ ହେଲା ସେଥିରେ ଆଉ କୌଣସି ପଦାଧିକାରୀରେ ବା କୌଣସି ପଦବୀରେ ଭୃଗୁବକ୍ସି ପାତ୍ରଙ୍କୁ ରଖାଗଲାନି ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ହେଲା ଯେ ଯେଉଁମାନେ ପଦପଦବୀ ହରାଇଲେ ସେମାନେ ସିଧାସଳଖ ନିର୍ବାଚନରେ ଲଢ଼ିପାରନ୍ତି ତେଣୁ କେଉଁଠି ନା କେଉଁଠି ଭୃଗୁବକ୍ସି ପାତ୍ର ଆଶାୟୀ ଥିଲେ ଯେହେତୁ ସେ ଗତଥର ବ୍ରହ୍ମପୁର ସାଂସଦ ଭାବେ ଲଢ଼ିଥିଲେ ତେଣୁ ଏଥର ବି ସେ ବ୍ରହ୍ମପୁର ସାଂସଦ ଭାବେ ଆଶାୟୀ ଥିବା କଥା ଚର୍ଚ୍ଚା ହେଉଥିଲା କିନ୍ତୁ ଯେତେବେଳେ ସାଂସଦ ଟିକେଟ ବିଜେପି ଡିକ୍ଲାର କଲା ସେତେବେଳେ ସାମ୍ନାକୁ ଆସୁଥିଲା ଯେ ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହେଉଛନ୍ତି ଏବଂ ତାପରେ ମଧ୍ୟ କୁହାଗଲା ଚର୍ଚ୍ଚା ହେଲା ଯେ ଯଦିଓ ତାଙ୍କୁ ବ୍ରହ୍ମପୁର ସାଂସଦ ନ ଲଢ଼ାଯାଇଛି କିନ୍ତୁ ହୁଏତ ତାକୁ ବିଧାନସଭାକୁ ଏଥର ଦଳ ସାମ୍ନାକୁ ଆଣିପାରେ ବା ତାଙ୍କୁ ବିଧାନସଭା ଟିକେଟ ଦିଆଯାଇପାରେ କିନ୍ତୁ ଗତକାଲି ଯେତେବେଳେ ଗଞ୍ଜାମର 13 ଆସନରେ ଟିକେଟ ଡିକ୍ଲାର ହେଲା ଏବଂ ବ୍ରହ୍ମପୁର କେ ଅନିଲ କୁମାର ପ୍ରାର୍ଥୀ ହେଲେ ତ ନିହାତି ଭାବେ କେଉଁଠି ନା କେଉଁଠି ଭୃଗୁବକ୍ସି ପାତ୍ର ଟିକେ ଅସନ୍ତୁଷ୍ଟ ଥିଲେ ବୋଲି ଆମେ କହିପାରିବା ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ବିଶେଷ କରିକି ସେ ମଧ୍ୟ ଯୋଉ କଥା ଲେଖିଛନ୍ତି ଯେ ଗତ କିଛି ଦିନ ଧରିକି ତାଙ୍କୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା ବିଶେଷ କରିକି ଆପଣ ଗଞ୍ଜାମ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ବିଶେଷ ଭାବେ ତାଙ୍କର ଉପସ୍ଥିତି ସେତିକି ନଜରକୁ ଆସୁନଥିଲା ତେଣୁ ଆମେ କହିପାରିବା ଯେ କେଉଁଠି ନା କେଉଁଠି ସେ ପୂର୍ବରୁ ମଧ୍ୟ ଇଙ୍ଗିତ ପାଇସାରିଥିଲେ ଏବଂ ଯେଉଁ ଦଳ ଯେଉଁ ଟିକେଟ କସରତ ଚଲାଇଥିଲା ବ୍ରହ୍ମପୁର ଏବଂ ଗଞ୍ଜାମକୁ ନେଇକି ଯେ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ସାମିଲ କରାଯାଉନଥିଲା କିମ୍ବା ତାହାକୁ ନେଇକି ସେ ଅସନ୍ତୁଷ୍ଟ ଥିଲେ ବୋଲି ଆମେ କହିପାରିବା ତେଣୁ ବର୍ତ୍ତମାନ ତ ଯାହା ସୂଚନା ମିଳିଛି ଯେ ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋର କୌଣସି ଆବଶ୍ୟକତା ଥିବା ଦଳେ ମନେ କରୁନି ଯେଉଁଥିପାଇଁ ସେ କିଛି କାର୍ଯ୍ୟକ୍ରମରେ ନଜରକୁ ଆସୁନଥିଲେ ବା କିଛି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ ତାହା ତ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ କରିବେ କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ସିଧାସଳଖ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ ହୁଏତ ଲୋକସଭା ହେଉ କିମ୍ବା ବିଧାନସଭା ହେଉ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ ଯେହେତୁ କାହିଁକିନା ଯଦିଓ କିଛି ଦିନ ଧରିକି ତାଙ୍କର କାର୍ଯ୍ୟକ୍ରମ ନଥିଲା କିନ୍ତୁ ପୂର୍ବରୁ ବ୍ରହ୍ମପୁର ଗଞ୍ଜାମରେ ତାଙ୍କ କାର୍ଯ୍ୟକ୍ରମ ଜାରି ରହିଥିଲା ତାଙ୍କ ଘରକୁ ମଧ୍ୟ କର୍ମୀ ଆସୁଥିଲେ ଭେଟୁଥିଲେ ଏକଥା ଆମେ ମଧ୍ୟ କହିପାରିବା କିନ୍ତୁ ବଡ଼ କଥା ହେଲା ଆପଣ ଜାଣିଥିବେ ପୂଜା ଯେ ଯେତେବେଳେ ରାଜ୍ୟ ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ସେହି ସମୟରେ ଯେତେବେଳେ ବ୍ରହ୍ମପୁର ଗସ୍ତ କରିଥିଲେ ସେଠି ଭୃଗୁବକ୍ସି ପାତ୍ରଙ୍କୁ ନେଇକି ସେମାନେ ଅସନ୍ତୋଷ ଥିଲା ବା ଯେଉଁ ସ୍ଥାନୀୟ ଅଞ୍ଚଳର ନେତାମାନେ ଅଛନ୍ତି କର୍ମୀମାନେ ଅଛନ୍ତି ଭୃଗୁବକ୍ସିଙ୍କ ପାତ୍ରଙ୍କ ଉପରେ ସେ ଅସନ୍ତୁଷ୍ଟ ଥିଲେ ଯେଉଁଥିପାଇଁ ଆପଣ ଦେଖିଥିବେ ରାଜ୍ୟ ସଭାପତି ଯେତେବେଳେ ବ୍ରହ୍ମପୁର ଗସ୍ତ କରୁଥିଲେ ଗୋଟେ ରାଲି କରିଥିଲେ ସେତେବେଳେ ମଧ୍ୟ ଝଗଡ଼ା ହୋଇଥିଲା ଏବଂ ଉଭୟ ଗୋଷ୍ଠୀ ହାତାହାତି ହୋଇଥିଲେ ଭୃଗୁବକ୍ସି ପାତ୍ରଙ୍କ ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀ ହାତାହାତି ହୋଇଥିଲେ